ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଏକ ସୁମାଧ୍ୟମ ନାରୀମାନେ ହେବେ ରୋଜଗାରକ୍ଷମ। ଘରେ ଘରେ ଥିବା ପ୍ରତ୍ୟେକ ନାରୀ ହେଲେ ଏବେ ସବୁ ସ୍ୱାଧିକାରୀ। ସୁଭଦ୍ରା ଯୋଜନା ଦେଲେ ପକାଇ ନାରୀଙ୍କର ଭୟ ଯିବ ପଳାଇ। ପୁରୁଷ ଯଦି ହୁଏ ଶାରୀରିକ ଅକ୍ଷମ, ନାରୀମାନେ ହେବେ ଘର ଚଳାଇବାକୁ ସକ୍ଷମ। ପୁରୁଷଙ୍କ ଦ୍ୱାରା ନାରୀ ସବୁବେଳେ ଅବହେଳିତ, ସୁଭଦ୍ରା ଯୋଜନା କଲା ନାରୀମାନଙ୍କୁ ମୁକ୍ତ। ନାରୀଙ୍କୁ ଦୁର୍ବଳ କହୁଥିବା ଲୋକ ଏବେ ଦେଖିବ ନାରୀର ଦୁର୍ଗା ରୂପ। ପୁରୁଷ ଉପରେ ନାରୀମାନେ ଥିଲେ ନିର୍ଭରଶୀଳନୀ, ସୁଭଦ୍ରା ଯୋଜନା କଲା ନାରୀକୁ ସ୍ୱାବଲମ୍ବିନୀ। ସୁଭଦ୍ରା ଯୋଜନା ହେଲା ସୁଲଭ, ସବୁରି ନାରୀଙ୍କୁ କଲା ଦୁର୍ଲଭ। ନାରୀମାନେ ସବୁ ଏକାଠି ହେଲେ, ସୁଭଦ୍ରା ଯୋଜନାକୁ ପ୍ରଶ୍ରୟ ଦେଲେ। ସୁଭଦ୍ରା ଯୋଜନା ସଫଳ ହେଲା, ସଭିଙ୍କ ମନରେ ଖୁସି ଖେଳିଲା। ପୁରୁଷ ବୁଝିନି କେବେ ନାରୀର ମହତ୍ଵ, ପୁରୁଷ ଦେଖିବ ଏବେ ନାରୀର ସତୀତ୍ୱ। ସୁଭଦ୍ରା ଯୋଜନା ହେଲା କାର୍ଯ୍ୟକାରୀ, ନାରୀଙ୍କ ଦୁଃଖ ଏବେ ଯିବ ଦୂରେଇ।